मु साक्तिप्रसाद मो चैनल ओडिया ज्ञान क्लासेस को समस्त स्वागत। पूर्व भिडियो आम देखे राजा बिंबिसारा विषय में ए भिडियो आम देखा पुत्र जी कि सिंहासन लोभर निज पिता जी कि बिंबिसारा हत्या करते विषय आज आम जाना समय नष्ट चलत भिडियो स्टार्ट करवा। अजातशत्रु राजा बिंबिसारा पुत्र एवं उभय महावीर और गौतम बुद्धंर समसामयिक थे। से बलपूर्वक पिता मगध राज्य अधिकार कर कारबार रखिले। से लिच्छवी द्वारा शासित भज्जी युद्ध एक युद्ध करते वैशाली गणतंत्र को जय करते। पाटलिपुत्र सहर अजातशत्रु द्वारा एक गाँव दुर्ग द्वारा गठित होता। अजातशत्रु विजय और विस्तार नीति अनुसरण करते। से कोशल राजा समेत पड़ोशी मान परास्त करते। भाई मैंने बद कर काशी पलैते जहाँ बिंबिसारा को जौतुक रूपे दि जाता। मगध और कोशल मध्य युद्ध होता। अजातशत्रु काशी को दखल कर छोट राज्यगुड़ी काबू कले। अजातशत्रु अधीन मगध उत्तर भारत सबुठ शक्तिशाली राज्य मध्य परिणत होता। से युद्ध व्यवहृत दुईट अस्त्र उद्भावक करते गोटे थी रथ मूसल आ गोटे थी महाशिलंतिका। महाभ्रम 483 ख्रीष्टपूर्व बुद्धंकर मृत्यु घटीला दर्शा जाए। से अजातशत्रु प्रथम अभिजान ख्रीष्टपूर्व 485 होता और ख्रीष्टपूर्व 481 480 मसीह भज्जी विरुद्ध द्वितीय अभिजान आरंभ करते। अजातशत्रु सम्मान फल सूत कहे अजातशत्रु 6 जन शिक्षक को सेमानंकर उपदेश शुणापी जाते शेषर बुद्ध को देखा करते जहाँ बासम ख्रीष्टपूर्व 491 मसीह घटी अनुमान कराए। शत्रु कुनिका नाम में जनाशुना सरकारी संग्रहालय प्राचीन लेखार वैदेही पुत्र अजातशत्रु कुनिका बोली दर्शा जाए। अजातशत्रु कहानी बौद्ध धर्म त्रिपिटक और जैन धर्म आगमांस मिली थाए। उभय परंपर अजातशत्रु जन्मर हिसाब अधिक किंवा कम सामान। जैन धर्म अनुजाई अजातशत्रु राजा बिंबिसार और राणी चेल्लना जन्म होते किंतु बौद्ध धर्म परंपरा अनुजाई अजातशत्रु बिंबिसार और कोशल देवी जन्मर बोली रेकर्ड कर सूचना जगे से उभय राणी को उभय परंपरा वैदेही कही। जैन निरय भालिका सूत्र अनुजाई गर्भावस्था राणी चेल्लना स्वामी हृदय भजा मांस खाइबा और मद पीवाई प्रबल इच्छा था। यही समय राजा बिंबिसार और राणी नंदा पुत्र अभय कुमार एक बणुआ फल भजा कर हृदय सदृश राणी को देते। राणी यह खाइले एपरी अद्भुत इच्छा हेतु लज्जित हेले। से भय कले पाटी बड़ हुई परिवार सांघातिक हो पारे तेणु शिशु जन्म होबार किछि मास परे राणी राजप्रसाद बाहर करदे। जितेबाला पाटी अली आवर्जन निकट शोला गोटे कुकुड़ा तार गोटे छोट आंगुठी को कामुड़ा। पाटी बाहर को फिंगी दी जा विषय राजा बिंबिसार बाहर को दौड़ जाए पाटी को उठाने पर प्रयत्न कले। रक्तस्राव कर छोट आंगुठी को पाटी रखी रक्तस्राव बंद नवा पर्यंत यह सुस्थ नवा पर्यंत पाटी भितर रखी थे। पिलाटीर छोट आंगुठी जंत्रणा हेतुबार कुनिका बा घा आंगुठी नाम नामित कराम अशकोंडा बोली रखा जाता। बौद्ध कथार उपरोक्त कहानी प्राय सामान। कोशल देवी बिंबिसारा बाहर रक्त पीवाई इच्छा करते राजा बाध्य कले। परवर्त समय जितेबाला पिलाटी को अलिया आवर्जना निकट में फिंगी दिगला संक्रमण हेतु छोट आंगुठी एक घा फुटी एवं राजा यह शोषिले थे चोबाइवा समय राजा पटी फुटी जाता। जेहेतु से पिला प्रति स्नेह करते तेणुक से छेप पकाले बरम यह गिड़ी। थे अजातशत्रु पत्नी राणी पद्मावती संध्यार बालकोनी बसते से देखिले हाल एवं बिहाल कुमार निज पत्नी स्वेच्छानाका हाथी उपर बस एवं जने पत्नी 18 गुणा ऐश्वर्य हार पिंधि। तापर से शुणा पाइले यह जड़े कौन सी राज्यर राजा नुहंती से हाल एवं बिहाल कुमार से निजक अनुताप कले जे राज्यर राणी ही पाखे ये ऐश्वर्य हार ना तेणु से यही चिंताधारा को से ही दिन राति अजातशत्रु सहित आलोचना करते चाहिदा उपर अत्यधिक जिद करते। शेषर अजातशत्रु राजी हो हाथी और हार देवाई उभय भाई को एक अनुरोध पठाइले जहाँ को उभय भाई मना कर करदे जे उपहार गुड़िक से प्रिय पिता द्वारा दि जाएगी तेणु से कहीं भाग ने।
ଅଜାତଶତ୍ରୁ ତିନିଥର ଅନୁରୋଧ ପଠାଇଲେ କିନ୍ତୁ ତିନିଥର ସମାନ ଉତ୍ତର ପାଇଲେ। ଏହା ତାଙ୍କୁ ବିବ୍ରତ କରିଦେଲା, ତେଣୁ ସେମାନଙ୍କୁ ଧରିବା ପାଇଁ ପଠାଇଲେ। ଏହି ସମୟରେ ହାଲା ଏବଂ ବିହାଲ କୁମାର ଏକ ସୁଯୋଗ ପାଇଁ ସେମାନଙ୍କ ମାତୃଦାଦା ଚେତକଙ୍କ ନିକଟକୁ ପଳାଇ ଯାଇଥିଲେ, ଯିଏକି ବୈଶାଳୀ ଗଣତନ୍ତ୍ରର ମହାନ ରାଜ୍ୟ ଲିଚ୍ଛବି ପଜିମାନଙ୍କ ରାଜା ଥିଲେ। ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଅଜାତଶତ୍ରୁ ତିନିଥର ସନନ୍ଦ ପଠାଇଥିଲେ, କିନ୍ତୁ ତିନିଥର ଯାକ ଚେତକ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅଜାତଶତ୍ରୁଙ୍କ ପାଇଁ ଏହା ଯଥେଷ୍ଟ ଥିଲା। ସେ ତାଙ୍କର ଅର୍ଦ୍ଧଭାଇ କାଳକୁମାର, ଦଶ କାଳକୁମାର ରାଜା ବିମ୍ବିସାର ଏବଂ ଦଶ କାଳୀ ରାଣୀଙ୍କ ଠାରୁ, କାଳୀ ସୁକାଳୀ ମହାକାଳୀ ଇତ୍ୟାଦିଙ୍କ ଠାରୁ ଦଶ ଜଣ ପୁତ୍ର ଜନ୍ମିଥିଲେ, ସେମାନଙ୍କୁ ଦଶ କାଳକୁମାର କୁହାଯାଉଥିଲା। ଅଜାତଶତ୍ରୁ ସେମାନଙ୍କର ସୈନ୍ୟବାହିନୀକୁ ମିଶ୍ରଣ କରିବାକୁ ଡାକିଲେ, ଯେହେତୁ ଅଜାତଶତ୍ରୁ ଜାଣିଥିଲେ ଯେ ବୈଶାଳୀ ଗଣତନ୍ତ୍ର ସର୍ବଦା ଅବିଜୟ ଥିଲା ଅତୀତରେ, ଏବଂ ସେ କେବେ ହେଲେ ଏହାକୁ ପରାସ୍ତ କରିବାକୁ ସମର୍ଥ ହେବେ ନାହିଁ। ପ୍ରତ୍ୟେକ କାଳକୁମାର 3000 ଘୋଡ଼ା, 3000 ହାତୀ, 3000 ରଥ ଏବଂ 30,000 ପଦାତିକ ସୈନ୍ୟବାହିନୀ ଆଣିଥିଲେ। ଅନ୍ୟପକ୍ଷରେ ଚେତକା ନିଜର ସହଯୋଗୀ 9 ମଲ୍ଲ ଏବଂ 9 ଲିଚ୍ଛବି ଏବଂ 18 ଜଣ ରାଜା କାଶୀ କୋଶଳଙ୍କୁ ତାଙ୍କ ନାତି ଅଜାତଶତ୍ରୁଙ୍କ ସହ ଲଢ଼ିବାକୁ ନିମନ୍ତ୍ରଣ କରିଥିଲେ। ଏହି ସମସ୍ତ ରାଜା ପ୍ରତ୍ୟେକ 3000 ଘୋଡ଼ା, 3000 ହାତୀ, 3000 ରଥ ଏବଂ 30,000 ପଦାତିକ ସହିତ ଆସିଥିଲେ। ଏହିପରି ସମସ୍ତେ 57,000 ହାତୀ, 57,000 ରଥ, 57,000 ଘୋଡ଼ା ଏବଂ 5,70,000 ପଦାତିକ ଥିଲେ। ଯୁଦ୍ଧ ଆରମ୍ଭ ହେଲା। ରାଜା ଚେତକ ମହାବୀରଙ୍କର ଜଣେ ଭକ୍ତ ଅନୁଗାମୀ ଥିଲେ ଏବଂ ଯୁଦ୍ଧରେ ପ୍ରତିଦିନ ଗୋଟିକରୁ ଅଧିକ ତୀର ନ ମାରିବା ପାଇଁ ଶପଥ ନେଇଥିଲେ। ସମସ୍ତଙ୍କୁ ଜଣାଥିଲା ଯେ ଚେତକାଙ୍କ ଲକ୍ଷ୍ୟ ସିଦ୍ଧ ଥିଲା ଏବଂ ତାଙ୍କର ତୀରଗୁଡ଼ିକ ସଦାସର୍ବଦା ନିଜ ଲକ୍ଷ୍ୟସ୍ଥଳରେ ହାସିଲ ହେଉଥିଲେ ଏବଂ ସଫଳ ହେଉଥିଲେ। ତାଙ୍କର ପ୍ରଥମ ତୀର ଅଜାତଶତ୍ରୁଙ୍କର କମାଣ୍ଡର ଯିଏ ଥିଲେ କାଳକୁମାର ତାଙ୍କୁ ହତ୍ୟା କଲା। କ୍ରମାଗତ 9 ଦିନରେ ବାକି 9 କାଳକୁମାରଙ୍କୁ ଚେତକ ହତ୍ୟା କରିଥିଲେ। କାଳୀରାଣୀମାନେ ନିଜ ପୁତ୍ରଙ୍କର ମୃତ୍ୟୁରେ ଗଭୀର ଦୁଃଖରେ ମହାବୀରଙ୍କ ପବିତ୍ର କ୍ରମରେ ସନ୍ନ୍ୟାସିନୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଅଜାତଶତ୍ରୁ ପରାଜୟ ଆଡ଼କୁ ଗତି କରିଥିଲା ବେଳେ ସେ 3 ଦିନ ପର୍ଯ୍ୟନ୍ତ ଅନୁତାପ କରିଥିଲେ ଏବଂ ସାକେନ୍ଦ୍ର, ଚାମେନ୍ଦ୍ର, ବିଭିନ୍ନ ସ୍ୱର୍ଗର ଇନ୍ଦ୍ରଙ୍କୁ ପ୍ରାର୍ଥନା କରିଥିଲେ, ଯାହାପରେ ତାଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲେ। ସେମାନେ ତାଙ୍କୁ ଚେତକଙ୍କର ଅକ୍ଷୟ ତୀରରୁ ରକ୍ଷା କରିଥିଲେ। ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ହେଲା ଏବଂ ଇନ୍ଦ୍ରଙ୍କ ଐଶ୍ୱର୍ଯ୍ୟ ପ୍ରଭାବରେ ଅଜାତଶତ୍ରୁଙ୍କ ଦ୍ୱାରା ପଥର ନଡ଼ା ପତ୍ର ଚେତକାଙ୍କ ସହ ସୈନ୍ୟ ଉପରେ ପଥର ପଡ଼ି ପଡ଼ିଥିବାର କୁହାଯାଏ। ଏକ ଅସ୍ତ୍ରର ନାମ ହେଲା ମହାଶୀଳ କାନ୍ତିକା, ତାହା ମାଧ୍ୟମରେ 1,00,000 ଅଧିକ ଲୋକ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ସମୟରେ ଇନ୍ଦ୍ରମାନେ ଏକ ବିରାଟ ସ୍ୱୟଂଚାଳିତ ଭାବେ ଚାଲୁଥିବା ଏକ ରଥକୁ ପଠାଇଥିଲେ, ଯାହାର ନାମ ଥିଲା ରଥମୂଷଳା, ଯାହା ମାଧ୍ୟମରେ ଯୁଦ୍ଧକ୍ଷେତ୍ରରେ 1,00,000 ସୈନିକମାନଙ୍କୁ ମୃତ୍ୟୁହାତର କାରଣ ହୋଇଥିଲେ। ଏହି ଯୁଦ୍ଧରେ ଚେତକ ପରାସ୍ତ ହୋଇଥିଲେ, କିନ୍ତୁ ଚେତକ ଏବଂ ଅନ୍ୟମାନେ ସଙ୍ଗେ ସଙ୍ଗେ ବୈଶାଳୀ ସହରର କାନ୍ଥ ଭିତରେ ଆଶ୍ରୟ ନେଇ ମୁଖ୍ୟ ଫାଟକ ବନ୍ଦ କରିଦେଲେ। ବୈଶାଳୀ ଚାରିପାଖରେ ଥିବା କାନ୍ଥ ଏତେ ଶକ୍ତିଶାଳୀ ଥିଲା ଯେ ଅଜାତଶତ୍ରୁ ସେମାନଙ୍କ ଦେଇ ଭାଙ୍ଗିବା ଅସମର୍ଥ ହୋଇଥିଲେ। ଅନେକ ଦିନ ବିତିଗଲା। ଅଜାତଶତ୍ରୁ କ୍ରୋଧିତ ହୋଇ ପୁନର୍ବାର ଇନ୍ଦ୍ରଙ୍କୁ ପ୍ରାର୍ଥନା କଲେ, କିନ୍ତୁ ଏଥର ଇନ୍ଦ୍ର ତାଙ୍କୁ ସାହାଯ୍ୟ କରିବା ପାଇଁ ମନା କରିଥିଲେ। କିନ୍ତୁ ଅଜାତଶତ୍ରୁଙ୍କୁ ଏକ ଦେବୀଦେବୀଙ୍କ ଏକ ବକ୍ତବ୍ୟ ଦ୍ୱାରା ସୂଚନା ଦିଆଯାଇଥିଲା ଯେ ଯଦି ଶ୍ରୀମାନ କୁଳବାଲକ ଏକ ସଜ୍ଜୈନଙ୍କ ସହିତ ବିବାହ କରନ୍ତି, ତେବେ ବୈଶାଳୀକୁ ପରାସ୍ତ କରାଯାଇପାରିବ। ଅଜାତଶତ୍ରୁ ଭିକ୍ଷୁ କୁଳବାଲକଙ୍କ ବିଷୟରେ ପଚାରି ବୁଝିଥିଲେ। ମହିଳାମାନେ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥିଲେ। ପରିଶେଷରେ ସେ ନିଜର ସନ୍ନ୍ୟାସୀ ଛାଡ଼ି ସେହି ମହିଳାଙ୍କୁ ବିବାହ କରିଥିଲେ। ପରେ ଅଜାତଶତ୍ରୁଙ୍କ ନିର୍ଦ୍ଦେଶରେ ମାଗଧିକା କୁଳବାଲକଙ୍କୁ ଜ୍ୟୋତିଷ ଭାବରେ ଛଦ୍ମବେଶରେ ବୈଶାଳୀରେ ପ୍ରବେଶ କରିବାକୁ ପ୍ରବର୍ତ୍ତାଇଥିଲେ। ବହୁତ କଷ୍ଟରେ ସେ ବୈଶାଳୀରେ ପ୍ରବେଶ କଲେ ଏବଂ ଜାଣିବାକୁ ପାଇଲେ ଯେ ମୁନି ସୁବ୍ରତଙ୍କୁ ଉତ୍ସର୍ଗୀକୃତ ଏକ ଯଜ୍ଞ ଦ୍ୱାରା ସହରଟି ଉଦ୍ଧାର ହୋଇଛି। ଏହାପରେ କୁଳବାଲକ ଲୋକଙ୍କୁ କହିବା ଆରମ୍ଭ କରିଦେଇଥିଲେ ଯେ ଏହି ଯଜ୍ଞ ହେଉଛି ସମସ୍ତ ଖରାପ ସମୟର ମୂଳ କାରଣ। ଲୋକମାନେ ଯଜ୍ଞ ବିଧିର ମୂଳଦୁଆକୁ ଉଚ୍ଛେଦ କରିଦେଇଥିଲେ। ଏହାପରେ କୁଳବାଲକ ଏକ ସଙ୍କେତ ଦେଇଥିଲେ, ଅଜାତଶତ୍ରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅଗ୍ରଗତି କଲେ। ଏହା ଥିଲା ଶେଷ ଆକ୍ରମଣ। ବୈଶାଳୀମାନେ ପରାସ୍ତ ହୋଇଥିଲେ। ଅଜାତଶତ୍ରୁଙ୍କ ସୈନିକମାନଙ୍କ ଦ୍ୱାରା ନିର୍ମିତ ଲୁହାର ଏକ ରଡ଼ ଏବଂ ନିଆଁରେ ଗର୍ତ୍ତର ପଡ଼ିଯିବା ପରେ ସେଖାନଙ୍କ ହାତୀର ମୃତ୍ୟୁ ଘଟିଥିଲା। ପରେ ହାଲା ବିହାଲ କୁମାର ମହାବୀରଙ୍କର ପବିତ୍ର କ୍ରମରେ ଭିକ୍ଷୁ ଭାବରେ କାର୍ଯ୍ୟ ଆରମ୍ଭ କଲେ। ଚେତକା ମୃତ୍ୟୁ ପର୍ଯ୍ୟନ୍ତ ଉପବାସ କରିଥିଲେ। ଅଜାତଶତ୍ରୁ କେବଳ ବୈଶାଳୀକୁ ନୁହେଁ ବରଂ କାଶୀ କୋଶଳକୁ ମଧ୍ୟ ପରାସ୍ତ କରିଥିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଅଜାତଶତ୍ରୁ ବୈଶାଳୀକୁ କେଉଁ ରୂପରେ ଗ୍ରହଣ କରିଥିଲେ, ବୌଦ୍ଧ ଧର୍ମ ଗ୍ରନ୍ଥରେ କ'ଣ ସବୁ ଲେଖା ଅଛି ଏବଂ ତାଙ୍କର ପରିବାର ବିଷୟରେ ଜାଣିବା। ସେ କେଉଁ କେଉଁ ଧର୍ମ ପ୍ରତି ସଂଶ୍ଲିଷ୍ଟ ଥିଲେ, କେଉଁ ଧର୍ମକୁ ପୃଷ୍ଠପୋଷକତା କରିଥିଲେ, ସେହି ବିଷୟରେ ମଧ୍ୟ ଆମେ ଜାଣିବା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।